ନମସ୍କାର, ମୁଁ ଅମୃତ। ନ୍ୟୁଜ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ସମ୍ପୂର୍ଣ୍ଣ ଖବରକୁ। ବଢିଲା ବିଧାୟକମାନଙ୍କ ଦରମା। ତେବେ ଆପଣ ଜାଣନ୍ତି କି ବିଧାୟକଙ୍କ ଦରମା କେତେ ଥିଲା ଆଉ ବର୍ତ୍ତମାନ କେତେ ମିଳିବ? ବିଧାୟକମାନଙ୍କୁ ଏଣିକି 35,000 ଟଙ୍କା ବଦଳରେ ମିଳିବ 90,000 ଟଙ୍କା। ସେହିପରି 40,000 ଟଙ୍କା ପରିବର୍ତ୍ତେ ମିଳିବ 96,000 ଟଙ୍କା। ସେହିଭଳି 36,000 ଟଙ୍କା ବିଧାୟକମାନଙ୍କୁ ମିଳୁଥିବା ବେଳେ 92,000 ଟଙ୍କା ମିଳିବ। ସେହିପରି କମିଟି ବୈଠକ ଭତ୍ତା ଏଣିକି 15,000 ଟଙ୍କା ପରିବର୍ତ୍ତେ ମିଳିବ 30,000 ଟଙ୍କା। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2,000 ଟଙ୍କା ବଦଳରେ 10,000 ଟଙ୍କା ମିଳିବ। ରାଜ୍ୟ ଭିତରେ କାରରେ ଯିବା ଆସିବା କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ 2,000 ନୁହେଁ, ବରଂ ମିଳିବ 10,000 ଟଙ୍କା। ବିଜୁଳି ବିଲ୍ ପାଇଁ 15,000 ଟଙ୍କା ବଦଳରେ ଚିକିତ୍ସା ଖର୍ଚ୍ଚ ପାଇଁ 5,000 ଟଙ୍କା ବଦଳରେ 35,000 ଟଙ୍କା ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକଙ୍କ ରହଣି ପାଇଁ ଦିନକୁ 10,000 ଟଙ୍କା ବଦଳରେ ମିଳିବ 20,000 ଟଙ୍କା। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ ଦିଆଯିବ 10 ଲକ୍ଷ ଟଙ୍କା। ନ୍ୟୁଜ୍ କୁଇନ୍କୁ ଏଇଠି ରଖୁଛି। ନମସ୍କାର।